କଳିଙ୍ଗ ସମାଚାର। ମହାମାରୀ କରୋନା ସମୟରେ ସମସ୍ତ ଜନସାଧାରଣ ସାମାଜିକ ଦୂରତା ପାଳନ କରି ଗୃହବନ୍ଦୀ ଜୀବନଯାପନ କରୁଥିବା ବେଳେ ରାଜଗାଙ୍ଗପୁର ଲାଇନ୍ସ କ୍ଲବ ତରଫରୁ କୁନୁମୁରୁ ପଞ୍ଚାୟତରେ ଆମ୍ବ ଓ ଲିଚୁ ଗଛ ଲଗାଇ ପରିବେଶ ସୁରକ୍ଷା ପ୍ରତି ନଜର ଦିଆଯାଇଛି। କରୋନାକୁ ପ୍ରତିହତ କରିବା ପାଇଁ ମାସ୍କ ବିତରଣ କରିବା ସହ ସାମାଜିକ ଦୂରତା ରଖିବା ପାଇଁ କୁହାଯାଇଥିଲା। ଏହି ଜନସଚେତନତା କାର୍ଯ୍ୟକ୍ରମ ବାସ୍ତବିକ ପ୍ରଶଂସାଯୋଗ୍ୟ। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଲାଇନ୍ସ କ୍ଲବର ଏମ୍ଡି ଅଶରଫ ଖାନ, ବିଜେନ୍ଦ୍ର ଶର୍ମା, ହେମନ୍ତ ସିଂ, ମଞ୍ଜିତ ସିଂ, ରବିନାରାୟଣ ସାହୁ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।